ସ୍ୱାଧୀନତାର ସ୍ୱର୍ଣ୍ଣିମ ଉତ୍ସବରେ ପାଳନ। ଆଜି ଦେଶ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉତ୍ସବ ଓ ମହାଯୋଗୀ ତଥା ବିପ୍ଳବୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଦିନ ଉପଲକ୍ଷେ ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦର କୋଷାଧ୍ୟକ୍ଷ ଶ୍ରୀ ଟୁନା ସାମଲଙ୍କ ସଂଯୋଜନାରେ ଏକ ଆଲୋଚନାଚକ୍ର ଆଦିବାସୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅହିଂସା ମାଧ୍ୟମରେ ଅଖଣ୍ଡ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ ଓଡ଼ିଶାକୁ ଆବିଷ୍କାର ଓ ଶ୍ରୀ ଅରବିନ୍ଦଙ୍କ ଓଡ଼ିଶା ଆବିଷ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ ନିଃସ୍ୱାର୍ଥପର ଭାବରେ ଭାରତ ମାତାର ସେବା କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ପୂର୍ବତନ ସରପଞ୍ଚ ଶ୍ରୀ ସରୋଜ ଦୁରୁଆ, ସାମାଜିକ କର୍ମୀ ସରୋଜ ମେହର, ଅଧ୍ୟାପିକା ସିଲ୍କି ମହାକୁଳ, ସୁପ୍ରିୟା ନାୟକ, ମନୀଷା ପଟେଲ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଉତ୍ସବରେ ସମଗ୍ର ଉପଖଣ୍ଡର ଏକମାତ୍ର ସୁବାସ ଚନ୍ଦ୍ର ନାୟକ ଦ୍ୱିତୀୟ ଥର ପାଇଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ନାୟକ ସମ୍ବାଦ ସାହିତ୍ୟ ଘରର ସଭାପତି ଭାବରେ କେଶାଇ ବାହାଲ, ଜରାବଗା, ବାଉରିଗୁଡ଼ା, କୁଚିଣ୍ଡା, କୁଟୁଚୁଆଁ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ଓ ତାଙ୍କ ଗ୍ରାମ ସତକମାରେ 3ଟି ଜଙ୍ଗଲ ସୁରକ୍ଷାର ବ୍ରତୀ ଅଛନ୍ତି। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ।